ଆପଣଙ୍କ ବୋହୂ କେବେ ମା ହୋଇପାରିବେ ନାଇଁ ଡକ୍ଟର, ମୋ କହିବା କଥା ଆପଣ ଠିକ୍ ଭାବରେ ଚେକଅପ୍ କରିଛନ୍ତି ତ? ମୋ ଚେକଅପ୍ରେ ଭୁଲ ରିଜଲ୍ଟ ନଥାଏ ମିଷ୍ଟର ମହାପାତ୍ର। ଯଦି ଆପଣଙ୍କର ବିଶ୍ୱାସ ହଉନି ଆପଣ ପର୍ଯ୍ୟନ୍ତ ଗାଇନିକ୍ ଡକ୍ଟର ତାଙ୍କୁ କହି ଚେକଅପ୍ କରିପାରନ୍ତୁ। ଓକେ, ମୁଁ ଆସୁଛି। God bless you. ଆରେ ବାବୁ, ମୁଁ ଏସବୁ କ'ଣ ଶୁଣୁଛି ଯେ? ଯଦି କଥାଟା ସତ ହୋଇଥାଏ ତାହେଲେ ମୋ ମାନ ସମ୍ମାନ ସବୁ ଚାଲିଯିବ। এই ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବେ। ଘରେ ବିବେକ ଆଉ ରୂପକ ବ୍ୟତୀତ ତୁ ଆଉ ମୁଁ, ଅନ୍ୟ କେହି ଆସିବାର ଦୂରର କଥା, ପିମ୍ପୁଡ଼ିଟିଏ ବି ଆସିଲେ ବି ପରିମିଶନର ଆବଶ୍ୟକତା ଥାଏ। ତାହେଲେ ଏସବୁ ସମ୍ଭବ ହେଲା କେମିତି? ବାବୁ ଆପଣ କାହିଁକି ଇଆଡୁ ସିଆଡୁ ଭାବୁଛନ୍ତି କହିଲେ? ମୋ ମନ କହୁଛି ଦୁଇ ବାବୁଙ୍କ ଭିତରୁ ବୋହୂ ମାଙ୍କ ସ୍ୱାମୀ ବୋଧେ କିଏ ଜଣା ପଡ଼ିଯାଇଛି। ସେଥିପାଇଁ ବୋହୂ ମା ଛାଇ ଆଲୁଅର ଲୁଚକାଳି ଖେଳ ଭିତରୁ ଆଜି ସତ କଥାଟା ନିଶ୍ଚୟ ଧରା ପଡ଼ିଯିବ। ବିବେକ ଆଉ ରୂପକ ଆସିଲେ ପ୍ରଥମେ ମୁଁ ତାଙ୍କୁ ସରପ୍ରାଇଜ ଦେବି। ଖୁସି ଖବର ଏଟା ସେମିତି କହିଲେ ହବନି ବାବୁ। ଏ ଛୁଆର ବାପା ହୋଇଥିବେ ସେ ଆମକୁ ନିଶ୍ଚୟ ମିଠା ଖୁଆଇବେ। ମିଠା ହଉ ତ କଥା ରହିଲା। ଆରେ ଅଭିଳାଷ ଦାସ ମହାପାତ୍ରର ଅନ୍ତରରେ ଯେତେବେଳେ ତା ଉତ୍ତରାଧିକାରୀ କରିବାକୁ ଯାଉଛି, ଆରେ ତୁ ଏକା କାହିଁକି? ଏ ଅଞ୍ଚଳ ସାରା ମୁଁ ମିଠାରେ ଭସେଇ କଣ ଡାଡି? ଏକ ସାଙ୍ଗ ଆପଣଙ୍କ ଫୋନ୍ ମାରି ମୁଁ ସିଧା କାଲି ଆସିଲି। ପାଖରେ ଭାଇ ଫୋନ୍ କଲେ ତାଙ୍କ ଗାଡ଼ି ଖରାପ ହେଇଯାଇଛି, ତେଣୁ ମୋ ଗାଡ଼ିରେ ତାଙ୍କୁ ନେଇ ଆସିଲି। କିଛି ମେଜର ପ୍ରୋବ୍ଲେମ୍ ନାହିଁ ତ? ଆପଣ କହୁନାହାନ୍ତି କାହିଁ ଡାଡି? ଆପଣଙ୍କର ନିରବତା ସତ୍ୟର ସ୍ପନ୍ଦନ ଆହୁରି ବଢ଼ିଯାଉଛି। ରଘୁ କକା କଣ ହେଇଛି? ରଘୁ କକା ବହୁ ମହାପୁରାଇ ଲାଗିଥିବା ଅବସାନ ହେଇଛି। ତମେ ସତ କହୁଛ ରଘୁ କକା? ତାମାନେ ଆମେ ପ୍ରକୃତରେ ଆମେ ଦୁଇ ଭାଇଙ୍କ ଭିତରୁ କିଏ ତାଙ୍କ ସ୍ୱାମୀ ଜଣା ପଡ଼ିଛି? ରଘୁ କରିବା ପୂର୍ବରୁ ମୋର ଗୋଟିଏ କଣ୍ଡିସନ। କୁହନ୍ତୁନା ଆପଣଙ୍କର ଏଇ କଣ୍ଡିସନରେ ଆମେ ରାଜି। ସତ କଥାଟା ଜାଣି ସାରିବା ପରେ କେହି କାହାକୁ ନିଶ୍ଚୟ କରିବନି ତ? ନାଇଁ ନାଇଁ, ଆମେ ଦୁଇ ଭାଇ କମ୍ପ୍ରମାଇଜ କରି ନେଇଛୁ। ଯଦି ପ୍ରକୃତରେ ସେ ଛନ୍ଦା ହୋଇଥାଏ ତାହେଲେ ମୁଁ ଭାଉଜର ସମ୍ମାନ ଦେବି, ଆଉ ଯଦି ସେ ରାଗିଣୀ ହୋଇଥାଏ ମୁଁ ତାକୁ ଭାଇ ବୋଲି ମାନିବି। କୁହନ୍ତୁ ରାଜି, କୁହନ୍ତୁ। ମୋ ମା ଦୁଇଟି ପିଲାର ମା ହେବାକୁ ଆପଣ ମିଛ କହୁଛନ୍ତି ଡାଡି। ମୋ ରାଗିଣୀ କେବେ ବାହା ହୋଇପାରେ ନା। ଏ ବିଶ୍ୱାସ ମୋର ଅଛି। ହୁଏତ ସେ ଛନ୍ଦ ହୋଇପାରେ। ରୂପକ ନିଜ ଦୁର୍ବଳ ଲୁଚା ଦେଇ ଅନ୍ୟକୁ ଆକ୍ଷେପ କରେ ନା। ମୋ ଛୁଆ କେବେ ତଳୁ ଖସି ଯାଇପାରେ ନା। ଏ ବିଶ୍ୱାସ ମୋର ତା ଉପରେ ଅଛି। ମନେ କହୁଛି ସେ ନିଶ୍ଚୟ ରାଗିଣୀ। ଭାଇ ମୋ ରାଗିଣୀ ନାର ଶବ୍ଦ କିଛି କହିଲେ ମୁଁ ତାକୁ କେବେ କ୍ଷମା ଦେବିନି। ତୁ ବି ମୋ ଥଣ୍ଡା ନାଁରେ ମିଛରେ ଭଗାଣି କଲେ ମୁଁ କେବେ ବି ଛାଡ଼ିବିନି। ମୋ ଥଣ୍ଡା ଫୁଲ ପରି ନିର୍ମଳ, ଗଙ୍ଗା ପରି ପବିତ୍ର, ତା ଦେହରେ ଟିକେ ବି କଳଙ୍କ ନାହିଁ। ତେଣୁ ମୁଁ 100% ସିଓର ସେ ତୋ ସ୍ତ୍ରୀ ରାଗିଣୀ। ତୋ ସ୍ତ୍ରୀ ରାଗିଣୀ। ଏମିତି ଏକ ନିର୍ଲଜ୍ଜଙ୍କ ଭଳି ନିଜ ନିଜ ଭିତରେ ଯୁକ୍ତି ହେବା ମୂର୍ଖତା ପରିଚୟ ବ୍ୟତୀତ ଆଉ କିଛି ହେଇପାରେ ନା। ସେତେବେଳେ ନିଜ ନିଜ ସ୍ତ୍ରୀ ଭଳି ଦାବି କରିବା ପାଇଁ ପଛେଇ ଯାଉନଥିଲ, ଆଉ ଆଜି ଯେତେବେଳେ এই ମହାପାତ୍ର ଅଗଣାରେ ଖୁସିର ଜୁଆର ଖେଳିବାକୁ ଯାଉଛି ତାକୁ ତମେ ସ୍ୱୀକାର କରିବାକୁ ପଛେଇ ଯାଉଛ କାହିଁକି? ଅସ୍ୱୀକାର କରୁଛି ଏଇଥିପାଇଁ ଯେ ସେ ଗର୍ଭ ସହିତ ମୋର କୌଣସି ସମ୍ପର୍କ ନାହିଁ। କାରଣ ଅଳ୍ପ ଦିନ ଭଲ ପାଇବା ଭିତରେ ଆମ ବାହାଘର ହୋଇଯାଇଥିଲା। ଓଡ଼ିଶାରେ ହନିମୁନ କରିବୁ ବୋଲି ମନ୍ଦିରରେ ବାହା ଯାଇଥିଲୁ। ତାହେଲେ ସେ ରାଗିଣୀ ଗର୍ଭରୁ ଛୁଆ ଆସିଲା କେମିତି? ହଉ ହେଲା ସାନ ବାବୁ, ତମର ଯଦି ସମ୍ପର୍କ ନଥିବ ତାହେଲେ ତ ବଡ଼ ବାବୁଙ୍କର ଥିବ। ମୋତେ ବିଶ୍ୱାସ କର କକା, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ସନ୍ଧ୍ୟାକୁ ମୁଁ ଭଲ ପାଇ ବିବାହ କରିଥିଲି ସତ, କିନ୍ତୁ ତା ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନଥିଲା। କଥା ସତ, ତାହେଲେ ତାଙ୍କ ପେଟରେ ଛୁଆ ଆସିଲା କେମିତି? ମୁଁ ବି ସେଇ କଥା ହଉଛି ଡାଡି। ଯଦି ଆପଣଙ୍କ କଥା ସତ ହୋଇଥାଏ ତାହେଲେ ମୋ ଅନୁମାନ ଠିକ। କ'ଣ କ'ଣ ଭାଇଙ୍କର ଏ ଗର୍ଭ ସହିତ ସମ୍ପର୍କ ଅଛି। ମାସର ଘରେ ଫୁଲର ସେଜଲ ତାକୁ ମୋର ସ୍ପଷ୍ଟ ଅନୁମାନ କରିଥିଲି।
ଭାଇଙ୍କ ସହିତ ବାସନା କେଉଁଥିଲା? ଠିକ୍ ସେଇ କାମକୁ ତଥାକଥାରେ ପ୍ରଥମ ମୋର ଯିବା ପୂର୍ବରୁ ମୋ ନିଜ ଆସିଯାଇଥିଲା। ଭିତରୁ ଚିତ୍କାର ଶୁଣି ମୋ ନିଜ ଭାଙ୍ଗିଗଲା। ଚାଇଟା ତ ବାସର ଘର କବାଳ ପାଖରେ ତୁ ଛିଡ଼ା ହେଇଥିଲୁ। ଆଉ ମୋତେ ଦେଖି ସେଦିନ ତୁ ଚାଲି ଆସିଲୁ। ଆଉ ସେଇଦିନ ମୁଁ ତୋର ଠିକ୍ ଅନୁମାନ କରିଥିଲି। ତୁ ତାଙ୍କୁ ଜବରଦସ୍ତ ଦର୍ଶନ କରିଥିଲୁ। ମୁଁ ଯଦି ଧର୍ଷଣ କରିଥିଲି ବୋଲି ଭାବୁଥିଲେ ତାହେଲେ ତମେ ବାସର ଘରକୁ ଦୁର୍ଗାଉଦର କାହିଁକି? କାରଣ ତମର ଜାଣି ରଖିବା ଉଚିତ। ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ, ମୁଁ ଯେତେବେଳେ ତାଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲି ହିସାବରେ ସେ ତମର ଭାଇ ବୋଉ। ତେଣୁ ତୁ ରହି ଭାଇ ବୋଉଙ୍କ ସମ୍ପର୍କ ଭିତରେ କାହିଁକି? ତୁ ଯେତେ କହିବି ମୁଁ ଆଖି ଫାଙ୍କି ଦେଇପାରିବୁ। ମୁଁ ଜୋର ଦେଇ କହିବି ଏଇ ଗର୍ଭ ପାଇଁ କେବଳ ଦାୟୀ ତୁ। ତମର କି ଥଣ୍ଡା? ମୁଁ କହୁଛି ତୁ। ତମେ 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 ଦୁଇ ଜଣ ଝଗଡ଼ା ଲାଗିବା ଦରକାର ନାହିଁ। ମୁଁ ତୋ ମାକୁ ଡାକି ଦଉଛି ତାଙ୍କ ମୁହଁରୁ ପ୍ରକୃତ ସତ କଥାଟା ଜଣା ପଡ଼ିବ। ରଘୁ ପାପର ପଙ୍କିଳ ଭିତରୁ ପୁଣ୍ୟର ପଦ୍ମ ଫୁଟିଉଠୁ। ଦୁଇ ଭାଇଙ୍କ ଭିତରେ ଲାଗିଥିବା ଯୁଦ୍ଧର ଅବସାନ ଆଜି ଏଇଠି ହେଇଯାଉ। କହିଦିଅ ମା, ତମ ପେଟରେ ବଢୁଥିବା ଛୁଆର ବାପା କିଏ? ବିବେକ ନା ରୂପ? ପୁଅ କାଟିବ ପଶିର ଉତ୍ତର ଦିଅ। ତା ନହେଲେ ଭାଇ ଭାଇ ଭିତରେ ଯୁଦ୍ଧ ଆରମ୍ଭ ହୋଇଯିବ। ଏଇ ଘରଟା ଆମର ଦ୍ୱିତୀୟ ପୂର୍ବାଦ କାଳ ଥିବ। ପଞ୍ଚଦଣ୍ଡ ସଂକଳ୍ପ ଯିବା ପୂର୍ବରୁ ଏ ଯୁଦ୍ଧର ଅବସାନ କରିଦିଅ। କହିଦିଅ କହିଦିଅ ପୁଅ ଥୁଲା କୁହ। କହିଦିଅ କି କହିଦିଅ? କୁହ କହୁନା କୁହ। କହିଦିଅ କହିଦିଅ। କହିଦିଅ କି କହିଦିଅ? ଆଉ ଥରେ ଭଲ ଭାବରେ ଗଦେ ପକେଇଲୁ। ଏଥିପାଇଁ ଦାୟୀ କଣ ରଘୁ? ଆରେ ମହାପାତ୍ର ମଣିଷର ମଣା କଟିକି ତୋ ହାତରେ ଟେକି ଦେଇଛି। ବିଶ୍ୱାସ ଥିଲା ନୀତି ଧୂପ ଦୀପ ଦେଇ ପୂଜା କରି। ହେଲେ ପୂଜା କରିବା ପରେ ତୁ ଚୋରି କରିପାରିଲୁ କେମିତି? ଆରେ ଏଇ ବିଶ୍ୱାସ ନେଇ ମୁଁ ବୋହୁ ମାକୁ ତୋ ହାତରେ ଟେକି ଦେଇଥିଲି। ପୂଜା କରିବା ତାକୁ ମୁଁ ଅପରିଚୟ କରିବି କେମିତି? ବାବୁଙ୍କ ଆଗରେ ସତ କଥାଟା କହିଦିଅ। ବୋହୁ ମା ମିଛ କହୁଛନ୍ତି। ଆଉ ତୁ ଏକା ସତ କହୁଛୁ। ଦିଦିଟା ଭେଣ୍ଡିଆ ପୁଅ ଖାଉଥାଉ। ସେ କଣ ଆଦରିରେ କେମିତି ଦେଇ? ମୋତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିଛି। ରଘୁ କାକା, ଆମେ ତାକୁ ଚାକର ଭାବରେ ଭାବି କାକାର ସମ୍ମାନ ଦେଇଥିଲୁ। ହେଲେ ତମେ ଏତେ ତଳେ ଖସିଗଲ କେମିତି? ବାପ ବୟସର ହୋଇ ନିଜ ଝିଅକୁ ଛି ଛି ଛି। ତମେ ସେମିତି କୁହନ୍ତୁନି। ତାହେଲେ ଜଗନ୍ନାଥଙ୍କ ରାଜ୍ୟ ଆକାଶଟା ଛିଡ଼ି ପଡ଼ିବ। ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ।
ଯେତେ ଶୀଘ୍ର କରୁଛ ଏ ଘର ଗାଡ଼ି ଚାଲିଯାଅ ଗାଡ଼ି ଏ ବେଇମାନ ଯେତେ ଶୀଘ୍ର କରୁଛ ଏ ଘରୁ ବାହାର କରୁଛନ୍ତି बाहर कर दो बेईमान कहां आई मस्ट शूट आई अरे ए रूपा अरे तू किसी कहीं बोले ପରିବାର ସଦସ୍ୟ ହାତ ମୁଁ ହରେଇ ବସିଛି ଡାଡି ଲଜ୍ଜା ଅପମାନରେ ମୁଁ ଜଳି ଯାଉଛି ଆମ ପାଇଁ ଆପଣ ସମାଜରେ ନିନ୍ଦିତ ହେଉଛନ୍ତି ଭଲ ପାଇବାର ବୋଉ ମତେ ଏମିତି ଅନ୍ଧ କରିଦେଇଥିଲା ଠିକ ଭୁଲର ବିଚାର କରିପାରିବିନି ମୋର ସବୁ ଭଲ ପାଇବାର ବୋଉ ତୁଟି ଯାଇଛି ଡାଡି ମୋର ଆଉ ରାଗିଣୀ ଦରକାର ନାହିଁ ଆଜିଠୁ ଭାବିଲେ ବି ସେ ମୋ ପାଇଁ ଥିଲା ଗୋଟେ ସ୍ୱପ୍ନର ନାୟିକା